ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ କୁମାରୀ ବେହେରା ନାମକ ଜଣେ ମହିଳା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ମଞ୍ଚରେ ଦେଖିବାକୁ ମିଳିଥିଲା ଏବଂ କୁମାରୀ ବେହେରାଙ୍କ ଯେତେବେଳେ ମଞ୍ଚରେ ଦେଖିବାକୁ ମିଳିଥିଲା ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଯେଉଁଭଳି ଭାବରେ ପ୍ରଥମେ ସ୍ୱାଗତ କରୁଥିଲେ ମଞ୍ଚ ଉପରେ ଏବଂ କାହିଁକି କୁମାରୀ ବେହେରାଙ୍କୁ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜେ କୁମାରୀ ବେହେରାଙ୍କ ସହିତ ମଧ୍ୟ କଥା ହୋଇଥିଲେ, କେଇ ପଦ କଥା ମଧ୍ୟ ହୋଇଥିଲେ ଏବଂ ଯେଉଁଭଳି ଭାବରେ ପ୍ରଣିପାତ କରିକି ନମସ୍କାର ମଧ୍ୟ କରିଥିଲେ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ କୁମାରୀ ବେହେରା ଅଛନ୍ତି। ମା, ଆପଣ କ'ଣ ସବୁ କରନ୍ତି? କ'ଣ ଆମେ ଶୁଖୁଆ ମାଛ ବିକି ପରିବାର ବଞ୍ଚଉଛୁ, ଆଉ କ'ଣ କ'ଣ ସବୁ କେମିତି ସବୁ ଗର୍ଭବତୀ ମହିଳାମାନଙ୍କୁ କେମିତି ସବୁ ନିଅନ୍ତି, କ'ଣ ସବୁ ସେବା କରନ୍ତି? ଗର୍ଭବତୀ ମହିଳା ଆଣନ୍ତି, ନେଲା ଆଡ଼କୁ କ'ଣ ସେବା କରିବୁ? ଗର୍ଭବତୀ ମହିଳା ନେଲା ଆଡ଼କୁ କୋଡ଼ିଏ ଡକ୍ଟର ନେଇଥିବ, କୋଡ଼ିଏ ମେଡ଼ିମ ଦିଦି ନେଇଥିବ, ଏ ହଜାର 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 ଡକ୍ଟର ଦଉଛି, ଚାକିରି ଦଉଛି ସତ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପାଣ୍ଡିଆକୁ ଧରିକି ତ ସିଏ ତ ଏକ ଗୁଡ଼ିଆ ଶାସନ କଲା, ଆଉ କ'ଣ କଲେ ଓଡ଼ିଶା ଆଉ କ'ଣ ପରିବର୍ତ୍ତନ ହବ? ଆପଣ ସବୁ ମେଡ଼ିକାଲକୁ ନେବା ପାଇଁ କେବେଠୁ ସବୁ ମନସ୍ଥ କଲେ? ଯେମିତିକି କିଏ ଗୋଟେ ଅସୁବିଧାରେ ପଡ଼ିଲା ମେଡ଼ିକାଲକୁ ନେବା ହେଉ ବା ମାଛ ଶୁଖୁଆକୁ କେମିତି ଉନ୍ନତି, ସେ ବ୍ୟବସାୟୀମାନେ କେମିତି ଉନ୍ନତି କରିବେ ବୋଲି ଆମେ ସେଇଟା ଚିନ୍ତା କରୁ, କେମିତି ମଣିଷର ଉପକୃତ ହବ, କାହିଁକି ଦେଶ ଖଟିଆକୁ ଯିବ ବୋଲି ଆମେ ଚିନ୍ତା କଲା ଆଡ଼ୁ ଆଙ୍କେ କ'ଣ କରିବେ ଯେ। କ'ଣ କ'ଣ ସବୁ ସେବା କର? ଆମେ କ'ଣ ସେବାରୁ କିଏ ବାପା କିଏ ବଞ୍ଚିପାରିବ, କିଏ କେମିତି ଉପକୃତ ହୋଇପାରିବ, କା ପିଲାଟା କେମିତି ପଢ଼ିପାରିବ, ଆଉ କିଏ କେମିତି ଆଜି ଅସୁବିଧା ହେଲେ ତାକୁ ଆମେ କେମିତି ସାହାଯ୍ୟ କରିବା, ସିଏ କିନ୍ତୁ ଆମ ସହିତ ସମାନ ହେଇକି ଚାଲିବ। ଆଚ୍ଛା, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସିବାକୁ ଏବଂ ମଞ୍ଚରେ ଠିଆ ହେବା ପାଇଁ କେମିତି ସବୁ ଜାଣିଲେ, ଖବର କେଉଁଠୁ ପାଇଲେ, ଆପଣଙ୍କ ପାଖକୁ ସବୁ କିଏ କିଏ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ପାଖକୁ ଆସିବେ ବୋଲି କେବେ ଜାଣିଥିଲେ, ଭାବିଥିଲେ? ପ୍ରଧାନମନ୍ତ୍ରୀ ପାଖକୁ ଆସିବାକୁ ମୁଁ ଯାଇଥିଲି, ଶୁଣନ୍ତୁ ଗର୍ବ କରି କହୁନି, ପ୍ରଧାନମନ୍ତ୍ରୀ ପାଖକୁ ମୁଁ ଯାଇଥିଲି, କିନ୍ତୁ ତିନି ଚାରି ଥର ଯାଇଛି, ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲି କେନ୍ଦ୍ରରେ ଜିତିଥିଲି, ମୁଁ ଯାଇଥିଲି, କିନ୍ତୁ କ'ଣ ଆଉ କହିଲେ କଥା ଭଲ ଭଲ ହେବନି। ଆଜି ଯେଉଁ ମଞ୍ଚରେ ଭେଟିଲେ କ'ଣ ସେ ମୁହୂର୍ତ୍ତ କ'ଣ ଥିଲା? ସେ ମୁହୂର୍ତ୍ତ ଅମୃତ ବେଳା ଥିଲା, ପ୍ରଧାନମନ୍ତ୍ରୀ ଆମର କେନ୍ଦ୍ରମନ୍ତ୍ରୀ ଆସିଲେ, ଆସିକି ଆଜି ଯେତିକି କଥା ଦେଇକି ଗଲେ, କିନ୍ତୁ ଆଜି ଜନସଂଖ୍ୟା ଯଦି ଠିକ୍ ଥିବେ ତାଙ୍କ କଥାର ଉତ୍ତର ଦେବେ, ଆଉ ଯଦି ଆମ ଓଡ଼ିଶାବାସୀ ଯଦି ଠିକ୍ ନେଥିବେ, କିନ୍ତୁ ତାଙ୍କେ ଆସିବାର ହେଲେ କିଛି ସଫଳ ହେବନି। ଆମର ଓଡ଼ିଶା ଯଦି ପ୍ରକୃତ ଯଦି ଆମର ଛତ୍ରପୁର ମଣ୍ଡଳୀ ଯଦି ଠିକ୍ ଥିବେ, ଆମର ଆଜି ଦେଶବାସୀ ଓଡ଼ିଶାବାସୀ ଆଜି ଯଦି ଠିକ୍ ଥିବେ, ଏ ପାଣ୍ଡିଆନଙ୍କୁ ଯାହା ଯେଉଁ ଦେଶରୁ ସିଏ ଆଇଛି ସେଇ ଦେଶକୁ ତାକୁ ହଟେଇକି ପଠେଇବେ। ନିହାତି ଭାବେ, ଇଏ ଥିଲା କୁମାରୀ ବେହେରାଙ୍କ ପ୍ରତିକ୍ରିୟା। ଯେ ଯେଉଁଭଳି ଭାବରେ ଆମେ ସ୍ୱଳ୍ପରେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଆପଣ ଦେଖୁଥିଲେ କୁମାରୀ ବେହେରାଙ୍କୁ ଆଜି ମଞ୍ଚ ଉପରେ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳୁଥିଲା ଏବଂ ବିଶେଷ କରିକି ପ୍ରଧାନମନ୍ତ୍ରୀଙ୍କ ସହିତ। ପ୍ରଧାନମନ୍ତ୍ରୀ ଯେତେବେଳେ ମଞ୍ଚକୁ ଗଲେ, କୁମାରୀ ବେହେରା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ କେଇ ମିନିଟ୍ ମଧ୍ୟ ମିଶିଥିଲେ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ କୁମାରୀ ବେହେରାଙ୍କ ଭଳି ଜଣେ ମହିଳାଙ୍କୁ ଗ୍ରାଉଣ୍ଡ ଜିରୋରୁ ଗାଁରୁ ବାଛିକି ଆଣିକି ଏବଂ ପ୍ରଧାନମନ୍ତ୍ରୀଙ୍କ ମଞ୍ଚରେ କୁମାରୀ ବେହେରା ନିଜେ ଠିଆ ହେବା, ଏବଂ କୁମାରୀ ବେହେରା ଯେମିତି କହୁଥିଲେ ଯେ ଯେଉଁଭଳି ଭାବରେ ଏ ମୁହୂର୍ତ୍ତ କେମିତି ଥିଲା, ତାହା ନିହାତି ଭାବେ କୁମାରୀ ବେହେରାଙ୍କ ପାଇଁ ମଧ୍ୟ ସ୍ମରଣୀୟ ହୋଇ ରହିବ। କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।